ଏଥର ଶୋଭିବନି ଆକା ମା ବୈ କାର୍ତ୍ତିକ ପୂର୍ଣ୍ଣିମା ଉପରେ ଲାଗିଲା କରୋନା କଟକଣା। ଚଳିତ ବର୍ଷ ପାଳନ ହେବନି ଡଙ୍ଗା ଭସାଣ ଉତ୍ସବ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର କଟକଣା ଜାରି କରିଛନ୍ତି। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବିନ୍ଦୁସାଗର ପୁଷ୍କରିଣୀରେ ଦେଖିବାକୁ ମିଳିବନି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ଶ୍ରଦ୍ଧାଳୁ ବିନ୍ଦୁସାଗରରେ ବୁଡ଼ ପକାଇବା ସହ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଉପରେ ରୋକ ଲଗାଯାଇଥିବା ବେଳେ ଡଙ୍ଗା ଭସାଣ ଓ ନଦୀରେ ବୁଡ଼ ପକାଇବା ଉପରେ ମଧ୍ୟ ବାରଣ ହୋଇଛି। ବିନ୍ଦୁସାଗରରେ ଆମେ ସବୁ ପ୍ରତିବର୍ଷ ଡଙ୍ଗା ଭସାଉ, ଏଥର କରୋନା ପାଇଁ ଗଭର୍ଣ୍ଣମେଣ୍ଟ ମନା କରିଛି ତ ଆମେ ସେଥିପାଇଁ ଭସେଇବାକୁ ଚାହୁଁଥିଲୁ, ଭସେଇ ହେବନି, ସେଥିପାଇଁ ମନ ଦୁଃଖ ଟିକେ ଆଉ। ଆଉ ଏ ବର୍ଷ ତ ଆସିବନି, ଯାହା ହେଲେ ସରକାରଙ୍କ ନିୟମକୁ ତ ଆମେ ପାଳନ କରିବା, ନହେଲେ ତ କରୋନା ଏ ଦେଶରୁ ଯାଇପାରିବନି କି ଏ ପୃଥିବୀରୁ ଯାଇପାରିବନି। ଏ ଯେଉଁ ଆମେ ସବୁବେଳେ କରୋନାକୁ ଦୂରେଇ ରହିବା ଆଉ ସବୁ ବ୍ୟବହାର କରିବା, ମାସ୍କ ସାନିଟାଇଜର ଆଉ ସରକାର ଯେଉଁ ନିୟମ ଗୁଡ଼ିକ କହୁଛନ୍ତି ତାହାକୁ ପାଳନ କରି ଆମେ କରିବା, କିନ୍ତୁ ଏ ବର୍ଷ ଟିକେ କରିପାରିବାନି, ସେଇଟା ଦୁଃଖ ରହିବ ମନରେ ଆଉ। ତେବେ ପୂର୍ବରୁ ଦଶହରା ଏବଂ କାଳୀପୂଜା ଉପରେ କରୋନା ପାଇଁ କଟକଣା ଲଗାଯାଇଥିବା ବେଳେ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ଉପରେ ମଧ୍ୟ କଟକଣା ଲାଗିଛି, ଯାହାକୁ ନେଇ ଶ୍ରଦ୍ଧାଳୁମାନଙ୍କ ମନରେ ଦୁଃଖ ଦେଖିବାକୁ ମିଳିଛି। ଏ ବର୍ଷ ଏ ପୁଷ୍ପରଣୀରେ ଡଙ୍ଗା ଭସେଇ ହେବନି, ମନ ଦୁଃଖ ଦେଉଛି, ସରକାରଙ୍କ ନିୟମାବଳୀ ମାନିବାକୁ ପଡ଼ିବ କରୋନା ପାଇଁ। ଆଉ ଏ ବର୍ଷ ଆମ ଗାଁ ପୁଷ୍ପରଣୀରେ ଭସେ ବୋଲି ଅଛି, ଦେଖାଯାଉ କ'ଣ ହେଉଛି, କରୋନା ପାଇଁ ସବୁ ଏମିତି ଚାଲିଛି। ପ୍ରତିବର୍ଷ ଆମେ ଏଠି ଆସୁ ଡଙ୍ଗା ଭସଉ କାର୍ତ୍ତିକ ପୂର୍ଣ୍ଣିମା ଦିନ, ତାପରେ ଏ ବର୍ଷ ତ କରୋନା ଦେଖୁଛନ୍ତି ଆପଣ କେମିତି ସବୁ ଅସୁବିଧା ହଇରାଣ, ଏ ବର୍ଷ ତ କରାଯାଇପାରିବନି, ସେଥିପାଇଁ ବୋଲିକିରି ବେଶୀ ମନ ଦୁଃଖ ଟିକେ ହେଉଛି ଆଉ। ଅନ୍ୟପଟେ ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ବାଲିଯାତ୍ରା ଉପରେ ମଧ୍ୟ ପୂର୍ବରୁ ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।